ଆଜ୍ଞା ନମସ୍କାର, ୟୁଟ୍ୟୁବର ସୁଶାନ୍ତ ମହାପାତ୍ର। ନା, ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ନା, ଏବେ ରିସେଣ୍ଟଲି ସେଇଟା ଆମ ଓଡ଼ିଶାରେ ବୋଧେ ଘଟଣା ଘଟିଛି। ସେ ଘଟଣାଟି ହେଉଛି, ଭାଇ ଜଣେ ଭିଡ଼ିଓ କରୁଛନ୍ତି। ସେ ଭିଡ଼ିଓଟି ଆମେ ଦେଖି ସୋସିଆଲ ମିଡ଼ିଆରେ ଦେଖିଲି। ନା, ହାତୀକି ବୟସ୍କ ଲୋକମାନେ ଏବଂ କିଛି ଯୁବପିଢ଼ିମାନେ ତଡ଼ୁଛନ୍ତି, ତା ପଛେ ପଛେ ଯାଉଛନ୍ତି। ତାପରେ ଗଲା ପରେ କିଛି ବାଟ ହାତୀଟି ରିଟର୍ଣ୍ଣ ଆସିଲା, ଯାହାକି ଫଳରେ ସମସ୍ତେ ପଳେଇ ଆସିଲେ। ବେଶୀ ଦୁଃଖ ଲାଗିଲା ସେ ଯେଉଁ ବୃଦ୍ଧ ବ୍ୟକ୍ତି ଯେଉଁ ଦୁଇ ତିନି ଜଣ ଥିଲେ, ଜଣେ କି ଦୁଇ ଜଣ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଦୁଃଖ ଲାଗିଲା, କାରଣ ସମସ୍ତଙ୍କୁ ଟିକେ ଦେଖିଲି। କିନ୍ତୁ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଥରେ ମୁଁ କହୁଛି, "ମଉସା, ଆପଣଙ୍କର ତ ବୟସ 60-55 ହେଲାଣି, ଆପଣଙ୍କ କ'ଣ ଏଇ ସମୟରେ ହାତୀ ତଡ଼ିବା କଥା? ସେ ହେଉଛି ଜଙ୍ଗଲୀ ଜନ୍ତୁ। ଆପଣ ସରକାରଙ୍କ ନିୟମ ଅନୁସାରେ ଦେଖୁନାହାନ୍ତି? ସରକାରଙ୍କର ନିୟମ କେଉଁ ଅନୁସାରେ ଚାଲିଛି, ସେ ଅନୁସାରେ ଥରେ ଦେଖନ୍ତୁ। ତେଣୁକରି ସେଟା ଆପଣ ଯଦି ହାତୀ ଯଦି ତଡ଼ି ଆଣି ମାରିଦେବ, ଆପଣ କହିବେ ଯେ ସରକାରଙ୍କର ଭୁଲ ରହିଲା, ସେ ହାତୀ ନେଲେନି। ଆମେ ତାଙ୍କୁ ତଡ଼ିବା, ତାଙ୍କୁ ହଇରାଣ କରିବା, ତାଙ୍କ ପଛେ ପଛେ ଯିବା, ତାଙ୍କୁ କାଉଳେଇବା, ତାପରେ ହାତୀ କ'ଣ କରିବ? ତୁମକୁ ମାରି, ସେ ତ ଏତେ ବଡ଼ ଜନ୍ତୁ ନା, ସେ ଜୀବନ ନିଜକୁ ବଞ୍ଚାଇବା ପାଇଁ ମାରିଦେବ କି ନାହିଁ? ତେଣୁକରି ସେଇ ଭୁଲ କରନ୍ତୁ ନାହିଁ।" ତାପରେ ଭାଇ ଦୁଇ ତିନି ଜଣ ବି ମଧ୍ୟ, ସେ ବି ମଧ୍ୟ ତଡ଼ୁଥିଲେ। ଆପଣଙ୍କୁ ବି ମଧ୍ୟ ମୋର ରିକ୍ୱେଷ୍ଟ, ସେଇ ଭୁଲ କରନ୍ତୁ ନାହିଁ। ଥରେ ଚିନ୍ତା କରନ୍ତୁ, ଆପଣଙ୍କର ବାପା ମା, ପୁଅ ଝିଅ ସମସ୍ତେ ଅଛନ୍ତି, ସେମାନଙ୍କ କଥା ଥରେ ଚିନ୍ତା କରନ୍ତୁ। ତେଣୁକରି ସେ ଭୁଲ କରନ୍ତୁ ନାହିଁ। ସାମାନ୍ୟ ଖୁସି ପାଇଁ ସାରା ଜୀବନଟା ବର୍ବାଦ ହେଇଯିବ। ମୁଁ ଏତିକି କହି ରହୁଛି ଆଜ୍ଞା, ନମସ୍କାର, ରହିଲି।